ଗୌରବ ବଣର ମଲ୍ଲି ବଣରେ ଫୁଟି ମଉଳି ଯାଏ ଏକଥା ସବୁବେଳେ ସତ ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି କୋରାପୁଟ ଚିତାସୁଡ଼ା ଗାଁର ନମିତା ମେଲକା। ସୋସିଆଲ ମିଡିଆରେ ନମିତାଙ୍କ ଏକ ଗୀତ ଭାଇରାଲ ହେବା ପରେ ତାଙ୍କୁ ଗୀତ ଗାଇବାର ସୁଯୋଗ ଦେଲେ ବୋଲି ଘୋଷଣା କରିଥିଲେ ଓଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଆଜି ନମିତାଙ୍କର ସେହି ସ୍ୱପ୍ନ ସାକାର ହୋଇଛି। ସୁଦୂର କୋରାପୁଟରୁ ଆସି କଟକର ଏକ ଷ୍ଟୁଡିଓରେ ଗୀତ ରେକର୍ଡ କରି ଓଲିଉଡ୍ରେ ପାଦ ଥାପିଛନ୍ତି ନମିତା। ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ ଏହି ଭଜନଟିକୁ ସିଡିଏଠାରେ ଥିବା ପ୍ରତିଭା ଷ୍ଟୁଡିଓରେ ଅତି ସୁନ୍ଦର ଭାବେ ଗାଇଛନ୍ତି। ଓଡ଼ିଶା ସଙ୍ଗୀତ ଜଗତରେ ପ୍ରବେଶ କରାଇଛନ୍ତି। ଏହି ଗୀତରେ ଓଡ଼ିଆ ସମ୍ବଲପୁରୀ ଓ କୁଇ ଭାଷାର ପ୍ରୟୋଗ ଦେଖିବାକୁ ମିଳିଛି। ତେବେ ଏହି ଗୀତର ସ୍ୱରକୁ ଶିଖିବା ପାଇଁ ପ୍ରଥମେ ନମିତା ଷ୍ଟୁଡିଓରେ ବସି ସଙ୍ଗୀତକାର ପ୍ରେମାନନ୍ଦଙ୍କ ଠାରୁ ନେଇଥିଲେ କିଛି ମୋ ନାଁ ହେଉଛି ନମିତା ମେଲେକା। ଆଚ୍ଛା, ଏତେ ବଡ଼ ସୁଯୋଗ କଟକରେ ଆସିକି ରେକର୍ଡିଂ ଗଲା, କାହାକୁ ପ୍ରଥମେ ତମେ ସାଧୁବାଦ ଦେବ? ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ଦିଦିଙ୍କୁ। ତାଙ୍କର ସେ ମାନେ ମୋ ଗୀତ ଯେତେବେଳେ ଭାଇରାଲ ହୋଇଥିଲା, ମୋ ଗୀତକୁ ଦେଖି ତାଙ୍କେ ଟ୍ୱିଟ୍ କରିଥିଲେ ଯେ ମୋତେ ଗୋଟେ ସୁଯୋଗ ଦେବେ ଗୋଟେ ଜଗନ୍ନାଥ ଭଜନ, ତେଣୁ ମୋ ସହିତ କଣ୍ଟାକ୍ଟ ବି କରିଥିଲେ, ମୋତେ ଗୀତ ଗାଇବାକୁ ସୁଯୋଗ ଦେବି ବୋଲି କହିଥିଲେ। ଆଉ ମୁଁ ତାଙ୍କ କଥାରେ ରାଜି ବି ହୋଇଥିଲି। ଆଜି ମୁଁ ତାଙ୍କ ଗୀତ ଟ୍ୱିଟ୍ରେ ମୋ କଟକ ସହରରେ ଆସି ପହଞ୍ଚିଛି ଆଉ ମୋର ଗୀତ ବି ରେକର୍ଡ଼ ସରିଯାଇଛି, ତେଣୁ ମୁଁ ଧନ୍ୟବାଦ ଦେବି ଆମର ବର୍ଷା ମ୍ୟାଡ଼ାମ୍ଙ୍କୁ। ତା ଛଡ଼ା ବି ମୁଁ ଧନ୍ୟବାଦ ଦେବି ଆମର ଏ ପ୍ରେମାନନ୍ଦ ସାର୍ଙ୍କୁ ଆଉ ବିଜୟ ସାର୍ଙ୍କୁ। ଭଲ ବହୁତ ଭଲ ଗୀତ ଲେଖିଛନ୍ତି ଆଉ ବହୁତ ଭଲ ବି ହୋଇଛି। ମୋ ସ୍ୱପ୍ନ ଏହାକି ଯେ ମୁଁ ଆଗକୁ ନିଶ୍ଚିତ ଭାବରେ ଗୋଟେ ଭଲ ସିଙ୍ଗର୍ ହୋଇପାରିବି, ତେଣୁ ମୋତେ ଯଦି ସୁଯୋଗ ମିଳିବ ତ ମୁଁ ନିଶ୍ଚିତ ଭାବରେ ଯେକୌଣସି ସ୍ଥାନରେ ରହି ପାଠ ପଢ଼ିବି, କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ଟେନ୍ଥରେ ଅଛି ମୁଁ ମୋ ବିଦ୍ୟାଳୟରେ ରହି ହିଁ ମୋର ବୋର୍ଡ଼ ସରେଇବି ବୋଲି ଇଚ୍ଛା କରେ। ଆଚ୍ଛା, ଓଡ଼ିଆ ଫିଲ୍ମ ବିଶେଷ କରି ବର୍ଷା ଦିଦିଙ୍କ ଗୀତ ଗାଇବା ପାଇଁ ଇଚ୍ଛା ଅଛି ମନରେ? ହଁ ଅଛି ସାର୍, ବହୁତ ଅଛି, କିନ୍ତୁ ବର୍ତ୍ତମାନ ନୁହେଁ, ମୋର ଯେହେତୁ 4-5 ମାସ ଅଛି ଟେନ୍ଥ ବୋର୍ଡ଼ ଦେବା ପାଇଁ, ତ ଟେନ୍ଥ ସରିଗଲା ପରେ ହିଁ ମୁଁ ଦେବି ବୋଲି ମାନେ ସୁଯୋଗ ମିଳିଲେ ଗାଇବି ବୋଲି ଆଶା କରୁଛି। ବହୁତ ଖୁସି। ତା ଛଡ଼ା ବି ମୁଁ ଧନ୍ୟବାଦ ଦେବି, ଆଜି ଏ ଜାଗାରେ ପହଞ୍ଚିବା ପଛରେ ବି ଆମର ବଂଶୀ ସାର୍ଙ୍କର ହାତ ଅଛି। ତା ଛଡ଼ା ଆମର ଦକ୍ଷିଣ ଓଡ଼ିଶାରେ ରହୁଥିବା ଗୋଷ୍ଠୀ ସଂଗଠନକୁ ମଧ୍ୟ, କାହିଁକିନା ମୋତେ ଏ ଜାଗାକୁ ପହଞ୍ଚାଇବା ପାଇଁ ଭାଇମାନେ ବି ବହୁତ ସାହାଯ୍ୟ କରିଛନ୍ତି, ତେଣୁ ଧନ୍ୟବାଦ ଦେବି ସମସ୍ତଙ୍କୁ, ରିପୋର୍ଟର ଭାଇମାନଙ୍କୁ, ଆମର ବଂଶୀ ସାର୍ଙ୍କୁ, ଆମର ଦକ୍ଷିଣ ଓଡ଼ିଶା ଯୁବଗୋଷ୍ଠୀ ଭାଇମାନଙ୍କୁ, ଆଉ ଆମର ବର୍ଷା ମ୍ୟାମ୍ଙ୍କୁ, ପ୍ରେମାନନ୍ଦ ସାର୍ଙ୍କୁ, ବିଜୟ ସାର୍ଙ୍କୁ। ଅଭିନେତ୍ରୀ ବର୍ଷାଙ୍କ ଉପସ୍ଥିତିରେ ଏହି ଗୀତର ରେକର୍ଡ ଚାଲିଥିବା ବେଳେ ଉପସ୍ଥିତ ଥିଲେ ଓଲିଉଡ୍ର ଜଣାଶୁଣା ଗୀତିକାର ବିଜୟ ମଲ୍ଲ। ତେବେ ଏହି ଗୀତଟିକୁ ଗାଇବା ପରେ ଢେର ଖୁସି ନମିତା। ଆଗକୁ ସୁଯୋଗ ମିଳିଲେ ନିଶ୍ଚିତ ରୂପେ ଆଗକୁ ବଢ଼ିବେ ସେ। ଆସନ୍ତା ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବେ ଚିନ୍ତାସୁଡ଼ା ନୀଲାବାଡ଼ି ଆଶ୍ରମ ସ୍କୁଲରେ ପଢ଼ୁଥିବା 10ମ ଶ୍ରେଣୀର ଛାତ୍ରୀ ନମିତା। ବାପା ମା ଏବଂ 6 ଭଉଣୀଙ୍କୁ ନେଇ ତାଙ୍କର ପରିବାର, ଗରିବ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ନମିତାଙ୍କର ପିଲାଟି ଦିନରୁ ଗୀତ ପ୍ରତି ଥିଲା ଅହେତୁକ ଦୁର୍ବଳତା। ହେଲେ ଗୀତ ଶିଖିବାର ସୁଯୋଗ କାହାରି ଠାରୁ ପାଇନଥିଲେ, ତଥାପି ସେ ନିଜକୁ ପ୍ରସ୍ତୁତ ହୋଇ ଅନେକ ସ୍ଥାନରେ ନିଜ କଣ୍ଠର ଯାଦୁ ବଳରେ ଅନେକଙ୍କୁ ଆକର୍ଷିତ କରିଥିଲେ। ସାର୍, ନମିତା ବୋଲି ଝିଅଟି କୋରାପୁଟରେ ଆଜି ଗୋଟେ ବ୍ରେକ୍ ପାଇଛି, ବର୍ଷା ମ୍ୟାଡ଼ାମ୍ ତାକୁ ଗୋଟେ ବ୍ରେକ୍ ଦେଇଛନ୍ତି, ଏଇଟା କେତେ ବଡ଼ ସୁଯୋଗ ରହିବ ସେ ଝିଅଟି ପାଇଁ? ଦେଖନ୍ତୁ, ପ୍ରତ୍ୟେକ ସୁଯୋଗ ସମସ୍ତଙ୍କ ପାଇଁ ଗୋଟେ ଶୁଭଙ୍କର, ଏବଂ ସବୁଠୁ ବଡ଼ କଥା ହେଉଛି ଧନ୍ୟବାଦ ଦେବି ବର୍ଷାଙ୍କୁ, ସେ ଗୋଟେ ଏମିତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି, ଏବଂ ନେଇକରି ଯେତେବେଳେ ମୋ ସହିତ ଡିସ୍କସନ୍ କଲା, ବିଜୟ ଭାଇ ଆମର ଗୀତ ଲେଖିଛନ୍ତି ବିଜୟ ମଲ୍ଲ, ଏବଂ ଯେ ଏମିତି ନମିତାଙ୍କୁ ନେଇକରି ଆମେ ଗୋଟେ ଗୀତ କରିବାକୁ ଯାଉଛେ,
ଏବଂ ବିଜୟ ଭାଇଙ୍କର ସଜେସନ୍ ଭଜନ ହେଲା ଏବଂ ବର୍ଷା ବି କହିଲା ଯେ ନାଇଁ ଭାଇ ଆଗେ ନମିତାର କ୍ୟାରିୟର ଆଗେ ଭଜନରୁ ଆରମ୍ଭ କରିବା ଏବଂ ଜଗନ୍ନାଥଙ୍କ ଭଜନ ଏବଂ ଜଗନ୍ନାଥ ଭଜନକୁ ନେଇକରି ଲାଷ୍ଟକୁ ଟ୍ୟାଗ୍ ଲାଇନ୍ଟା ତାଙ୍କର କୁଇ ଭାଷାରେ ଅଛି ନିନନା ଜିଉତି ଜୀବନ ଏବଂ ମଜା ଲାଗୁଛି ଏବଂ ଏତିକି କହିବି ନମିତାଙ୍କ ଭଏସ୍ରେ ମେଲୋଡ଼ିଟା ଅଛି ମିଠାସ୍ଟା ଅଛି ସେ ଯେଉଁ ଫୋକ୍ର ଯେଉଁ ବାସ୍ନା ଯେଉଁଟାକି ଆମର ଗୋଟେ ଓଡ଼ିଶାର ପରିଚୟ ସେ ଫୋକ୍ର ବାସ୍ନା ହିଁ ତା ଗୀତରେ ଅଛି ଗୀତରେ ଫିଲ୍ ଅଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଷ୍ଟୁଡ଼ିଓରେ ସାଙ୍ଗେ ସାଙ୍ଗେ ଗୀତ ଶୁଣିକିରି ଉଠେଇକିରି ତାକୁ ମାଇକ୍ରୋଫୋନ୍ ସାମ୍ନାରେ ଗାଇବା ସେଇଟା ବହୁତ ସିଙ୍ଗର୍ମାନଙ୍କୁ ତ ମୁଁ ଦେଖିଛି କିନ୍ତୁ ନର୍ଭସ୍ ହେଇଯାଆନ୍ତି କିନ୍ତୁ ଆଟଲିଷ୍ଟ ସେଠି ନର୍ଭସନେସ୍ ନାହିଁ ଏବଂ ତାଙ୍କ ଗଳାର ଗୀତ ଗଳାର ଗୋଟେ ଇନୋସେନ୍ସ ଗୋଟେ ଯେଉଁ ଇନୋସେନ୍ସ ଭାବଟା ତାଙ୍କ ଗଳାରେ ଅଛି ନମିତାଙ୍କର ଏବଂ ମୁଁ ଆଶା କରୁଛି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେହେତୁ ଜଗନ୍ନାଥଙ୍କ ଭଜନରେ ତାଙ୍କର କ୍ୟାରିୟର ଆରମ୍ଭ ହୋଇଛି ଆଉ ମହାପ୍ରଭୁ କରନ୍ତୁ ସେ ତାର କ୍ୟାରିୟର ଆଗକୁ ବଢ଼ୁ ଆଉ ମୋର ବିଶ୍ୱାସ ଯଦି ସେ ସଙ୍ଗୀତକୁ ନେଇକରି କିଛି ସ୍ୱପ୍ନ ଦେଖିବେ ଆଉ କିଛି ଶିଖିବା କରିବେ ନିଶ୍ଚିତ ବହୁତ ଭଲ ହେବ ବୋଲି ମୋର ଆଶା ଅଛି ଦେଖନ୍ତୁ ସିଏ କୋରାପୁଟରେ ରହୁଛନ୍ତି ସେତେ ବାଟରୁ ଆସିକିରି ଏଠି କାମ କରିବାଟା ଡିଫିକଲ୍ଟ ତେଣୁ ଯଦି ସିଏ ଏଠି ଭୁବନେଶ୍ୱର ମୁଁ ଶୁଣୁଛି ସେ ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ ତାଙ୍କର ପ୍ଲାନିଂ ଚାଲିଛି ତାଙ୍କୁ ବି କେହି କେହି ଆଣିକରି ଏଠି ପଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି ସେ ଏଠି ଭୁବନେଶ୍ୱର ରହେ ପାଠ ପଢ଼େ ନିଶ୍ଚିତ ମୋର ଯେତିକି କର୍ତ୍ତବ୍ୟ ମୁଁ ଯେହେତୁ ପ୍ରଥମେ କ୍ୟାରିୟରଟା ଆରମ୍ଭ କରିଛି ମୋ ପାଖରେ ନିଶ୍ଚିତ ମୁଁ ତା'ର କେତେ ଭଲ ହୋଇପାରିବ ସଙ୍ଗୀତକୁ ନେଇକି ମୁଁ ଚେଷ୍ଟା କରିବି ପ୍ରଥମ ନଜରରେ ଆପଣ କେତେ ଆଶାବାଦୀ ଦେଖନ୍ତୁ ମୁଁ ଆଶାବାଦୀ ମୁଁ ନମିତାଙ୍କ ଠାରୁ ମୁଁ କହିପାରୁନି ଆଜିକା ଡେଟ୍ରେ ଯେଉଁ ସିଙ୍ଗର୍ମାନେ ବହୁତ ସିଙ୍ଗର୍ ଅଛନ୍ତି ଯେ ନମିତା ତ ଶୀଘ୍ର ପିକଅପ୍ କଲା କିନ୍ତୁ ବହୁତ ସିଙ୍ଗର୍ ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ଅଛି ଲିଡିଂ ସିଙ୍ଗର୍ ପ୍ରଥମ ସେ ସେତିକି ଟାଇମିଂ ବୁଝିପାରୁନଥିଲେ ତେଣୁ ନମିତାଙ୍କର ସେଇଟା ତ ପ୍ଲସ୍ ଅଛି ମୁଁ ଆଶା କରୁଛି ଯେ ତାଙ୍କ ପଛରେ ସେତିକି ସମୟ ଦିଆଯାଏ ସେତିକି ମେହନତ କରାଯାଏ ନିଶ୍ଚିତ ସେ ସଙ୍ଗୀତକୁ ନେଇ କିଛି କରିପାରିବେ ଥ୍ୟାଙ୍କ ୟୁ ବିଜୟ ମଲ୍ଲ ସାର୍ ନମିତା ଯେଉଁ ସେଠି କୋରାପୁଟର ପ୍ରତିଭା ତା'ର ପ୍ରଦର୍ଶନ କରିବାକୁ ଆସିଛି ଆପଣ କେମିତି ଦେଖୁଛନ୍ତି ତା'ର ନମିତାଙ୍କୁ ମୁଁ ଶୁଣିଥିଲି ଯେତେବେଳେ ବର୍ଷା ଏବଂ ପ୍ରେମାନନ୍ଦ ମୋତେ ଗୀତଟି ଲେଖିବାକୁ କହିଲେ ଏବଂ ରିଫରେନ୍ସ ପଠାଇଲେ ସେ ଝିଅଟିର ଏମିତି ଭାଇରାଲ୍ ହେଇଛି ବିଭିନ୍ନ ମିଡ଼ିଆରେ ମୁଁ ପ୍ରଥମେ ଶୁଣିଥିଲି ସେତେବେଳେ ଶୁଣିଲା ପରେ ତାଙ୍କ କଣ୍ଠଟି ଚମତ୍କାର ଲାଗିଥିଲା ଏବଂ ଏଠି ଶୁଣିଲା ପରେ ବିଶ୍ୱାସ ଆସୁଛି ଯେ ଆଗାମୀକାଲି ସିଏ ଆମର ଗୋଟିଏ ସମ୍ପତ୍ତି ହେବେ ଆମ ସଙ୍ଗୀତ ଦୁନିଆରେ ଯଦି ତାଙ୍କୁ ଉପଯୁକ୍ତ ସୁଯୋଗ ଏବଂ ଉପଯୁକ୍ତ ମାର୍ଗ ଦେଖାଯାଏ କାରଣ ଗୋଟେ ଏଇଭଳି ପ୍ରତିଭା ସଙ୍ଗୀତିକ ପ୍ରତିଭା ଆମେ ଯେଉଁମାନଙ୍କୁ ଦେଖୁଛୁ ଅନେକ ଗାଉଥିବାର ଆମେ ଦେଖିଛୁ ବଢ଼ିଆ ସୁନ୍ଦର ଗାଆନ୍ତି ଆମ ଘର ପାଖରେ ଅଛନ୍ତି ଆମ ସାହି ଭାଇରେ ଅଛନ୍ତି ବନ୍ଧୁବାନ୍ଧବରେ ଅଛନ୍ତି କିନ୍ତୁ ସେ ପ୍ଲେବ୍ୟାକ୍ ସିଙ୍ଗିଙ୍ଗ ଆସିଲା ବେଳେ ସେତିକି ସଫଳ ହୋଇପାରନ୍ତି ନାହିଁ କାରଣ ସେ ଯେତେବେଳେ ଗାଉଥାନ୍ତି ଗୋଟେ ଗୀତ ଶୁଣି ଶୁଣି ତାକୁ ଶିଖି ଶିଖି ଗାଉଥାନ୍ତି ତେଣୁ ଭଲ ଲାଗେ ଏବଂ ସେ ଗୀତଟି ଆଗରୁ ଆମକୁ ଭଲ ଲାଗିଥାଏ ସେହି ହିସାବରେ ଭଲ ଲାଗେ କିନ୍ତୁ ଏ ଯେଉଁ ନୂଆ ଗୀତଟି ଗାଇଲା ପରେ ଜଣାପଡ଼ିଛି ଯେ କାହାର ଶକ୍ତି କେତେ କାହାର ପ୍ରତିଭା କେତେ କାହା ଭିତରେ ଈଶ୍ୱର କ'ଣ ଦେଇଛନ୍ତି ନମିତାଙ୍କ ଗୀତ ଶୁଣିସାରିଲା ପରେ ମୋର ବିଶ୍ୱାସ ହେଉଛି ଯେ ଆମ ସଙ୍ଗୀତ ଦୁନିଆରେ ସିଏ ନିଶ୍ଚିନ୍ତ ଭାବେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବେ ପୁଣି ଥରେ କହୁଛି ଯଦି ତାଙ୍କୁ ଉପଯୁକ୍ତ ସୁଯୋଗ ଏବଂ ସହଯୋଗ ମିଳେ ସୋସିଆଲ ମିଡ଼ିଆ ଯାହା ଦେଖୁଛେ ଗୋଟେ ବଡ଼ ପ୍ଲାଟଫର୍ମ ବର୍ତ୍ତମାନ ପାଲଟିଯାଇଛି ଆପଣ ଏବେ ତ ନମିତାକୁ ଜାଣିପାରୁନଥାନ୍ତି ଯଦି ସୋସିଆଲ ମିଡ଼ିଆ ନଥାନ୍ତା ଭାବୁନାହାନ୍ତି କି ବଣର ମଲ୍ଲିକ ଯେଉଁ ଆଗରୁ ବଣରେ ପଟିକି ମରିଯାଉଥିଲେ ସେମାନଙ୍କର ଆଉ ସେଭଳି ଅବସ୍ଥା ହେବନି ନମିତା ଆସିବା ପରେ ସୋସିଆଲ ମିଡ଼ିଆକୁ ତ ଯେତେ ଧନ୍ୟବାଦ ଦେଲେ କମ୍ ହେବ କାରଣ ନମିତାକୁ କିଏ ଚିହ୍ନିଥାନ୍ତା ଯଦି ସୋସିଆଲ ମିଡ଼ିଆ ନଥାନ୍ତା ଅନେକ ସ୍ୱପ୍ନ ଏମିତି ଗୁମୁରିକିରି ମରିଯାଏ ଲୋକଙ୍କ ଲୋଚନକୁ ଆସିପାରେନି ଆଜି ସୋସିଆଲ ମିଡ଼ିଆକୁ ଅନେକ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ କିଛି କଥା ହେଉଛି ଯାହା ହେବା ଉଚିତ ନୁହଁ କିଛି କଥା ହେଉଛି ଯାହା ହେବା ଉଚିତ ଏମିତି ସବୁ ବିଭିନ୍ନ ଦ୍ୱନ୍ଦ୍ୱ ବିଭିନ୍ନ ବିବାଦ ରହିଛି କିନ୍ତୁ ତା ସତ୍ତ୍ୱେ ଦୁନିଆଟାକୁ ଏକାଠି କରିଦେଇଛି ବଣକୁ ଏବଂ ରାଜରାସ୍ତାକୁ କିଛି ରାସ୍ତାକୁ ଏକାଠି କରିଦେଇଛି ସୋସିଆଲ ମିଡ଼ିଆ ନାହିଁ ରାନୁ ମଣ୍ଡଳଙ୍କ ସହିତ ମୁଁ ନମିତାଙ୍କୁ ତୁଳନା କରିବି ନାହିଁ ରାନୁ ମଣ୍ଡଳ ଗୋଟେ ସେମିତି ଗାଉଥିଲେ ଭଲ ଗାଉଥିଲେ ତାଙ୍କୁ କିଛି ଲୋକ ଆବିଷ୍କାର କଲେ କିନ୍ତୁ ପରବର୍ତ୍ତୀ କାଳରେ ଜଣାଯାଉଛି ଯେ ରାନୁ ମଣ୍ଡଳଙ୍କ ସେଇ ଗାୟକୀ ଭବିଷ୍ୟତ ବି ବୋଧହୁଏ ନାହିଁ କିନ୍ତୁ ନମିତାଙ୍କ କ୍ଷେତ୍ରରେ ସେ ଆଶଙ୍କା ମୋର ନାହିଁ କାରଣ ନମିତା ସେ ସ୍ୱତଃ ଏକ ପ୍ରତିଭା ତାଙ୍କ କଣ୍ଠରେ ଯେଉଁ ଗୋଟେ ଅଠାପଣ ଅଛି ଅର୍ଥାତ୍ ସେ ସ୍ୱରଟି ଏତେ ମିଠା ଯେ ସେ କାନରେ ପଡ଼ୁ ପଡ଼ୁ ଆପଣଙ୍କୁ ମାନେ ଯୋଡ଼ିକିରି ଧରିବ
ତେଣୁ କେବଳ ଗୋଟିଏ କଥା ରଖିବାକୁ ପଡ଼ିବ, ବେଳେବେଳେ ହୁଏ କ'ଣ ନା ଅନେକ ସମୟରେ ଭଲ ପାଇବାଟା ଭାରି ହୋଇପଡ଼େ। ବେଳେବେଳେ ନୂଆ ଫୁଲଟିଏ ଫୁଟିଥିବାର ଦେଖିଲେ ତା ପାଖକୁ ଏତେ ଲୋକ ମାଡ଼ିଯାଆନ୍ତି ଯେ ସେ ଆଉ ସୂର୍ଯ୍ୟକିରଣ ବି ପାଇପାରେନି, ପବନ ଟିକେ ବି ଭଲକରି ପାଇପାରେନି, ମଉଳିଯାଏ। ଏମିତି ଅନେକ ଉଦାହରଣ ରହିଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ନମିତାଙ୍କ କ୍ଷେତ୍ରରେ ସେମିତି ନ ହଉ। ନମିତାଙ୍କୁ ନେଇ ଯେ ଆମେ ଗୋଟେ ଆବିଷ୍କାର କରିଦେଲୁ ଏମିତି ପ୍ରକାର ଧାରଣା କାହା ଭିତରେ ନ ରହୁ, ବରଂ ଏଇ ଧାରଣା ରହୁ ଯେ ଇଏ ଚମତ୍କାର ଫୁଲର ଅଙ୍କୁରଟିଏ, ୟାକୁ ଠିକ୍ ରୂପେ ପାଣି ପବନ ଦେଇପାରିଲେ ଇଏ ଆମର ଆମ ରାଜ୍ୟର ଆମ ସଙ୍ଗୀତର ଗୋଟେ ସମ୍ପତ୍ତି ହେଇପାରିବ। ତେବେ ନମିତାଙ୍କ ଏହି ଗୀତ ରେକର୍ଡ ହେଲା ପରେ ତାଙ୍କର ପ୍ରତିଭାକୁ ଢେର ପ୍ରଶଂସା କରିଛନ୍ତି ଓଲିଉଡ଼ର ମେଲୋଡି ମେକର ସଙ୍ଗୀତକାର ପ୍ରେମାନନ୍ଦ। ସେ କହିଛନ୍ତି ନମିତା ଈଶ୍ୱରଙ୍କ ଠାରୁ ସ୍ୱତନ୍ତ୍ର ଉପହାର ପାଇଛନ୍ତି, ତେଣୁ ତାଙ୍କୁ ଆଗକୁ ବଢ଼ିବାର ସୁଯୋଗ ନିଶ୍ଚିତ ରୂପେ ତାଙ୍କୁ ମିଳିବା ଦରକାର ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଭିନ୍ନ ଧରଣର ତାଙ୍କର ଏହି ଭଜନକୁ ଆଗାମୀ ଦିନରେ ସୋସିଆଲ ସାଇଟ୍ରେ ଛଡ଼ାଯିବ, ଆଉ ସେଥିରେ ତାଙ୍କୁ ଶ୍ରୋତା ନିଶ୍ଚିତ ରୂପରେ ପସନ୍ଦ କରିବେ ଏବଂ ଫେର ସାରା ଭଲ ପାଇବା ଦେବେ ବୋଲି ଆଶା ରଖିଛନ୍ତି ନମିତା। କଟକରୁ ଜୟନ୍ତ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodshanews.com।